ଯେତେବେଳେ ରାତିରେ ଆପଣମାନେ ଶୋଉଛନ୍ତି, ହୁସିଆର ମୁଣ୍ଡ ପାଖରେ କେବେ ବି ମୋବାଇଲ ରଖନ୍ତୁ ନାହିଁ। ଯଦି ଶୋଇଲା ବେଳେ ମୋବାଇଲ ରଖୁଥାନ୍ତି ତାହେଲେ ମୁଣ୍ଡ ପାଖରୁ ତିନି ହାତ ଦୂରତାରେ ରଖନ୍ତୁ ମୋବାଇଲ। ହଁ, ଏବଂ ମୋବାଇଲର ରିଙ୍ଗ ଟୋନରେ କୌଣସି ମନ୍ତ୍ର ରଖନ୍ତୁ ନାହିଁ। ଧରନ୍ତୁ ରିଙ୍ଗ ଟୋନରେ ଗୋଟେ ମନ୍ତ୍ର ବାଜୁଛି, ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୃଷ୍ଟି, ହ୍ୟାଲୋ, ମାନେ ମନ୍ତ୍ର ଖଣ୍ଡନ ହେଇଗଲା, ବହୁତ କ୍ଷତିକାରକ। ଆପଣ ଅଲଗା ଗୀତ ରଖନ୍ତୁ, ଭଜନ ରଖନ୍ତୁ, କିନ୍ତୁ କିଛି ମନ୍ତ୍ର ରଖନ୍ତୁ ନାହିଁ ରିଙ୍ଗ ଟୋନରେ, ତାଦ୍ୱାରା ମନ୍ତ୍ର ଖଣ୍ଡନ ହେଇଥାଏ। ଏବଂ ନିଜ ଶୋଇଲା ବେଳେ ମୁଣ୍ଡ ପାଖରୁ ତିନି ହାତ ଦୂରରେ ମୋବାଇଲ ରଖନ୍ତୁ, ଆପଣଙ୍କର ଶରୀର ପାଇଁ ହିତକାରକ, ନଚେତ ବହୁତ କ୍ଷତି ହେବ।